ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓଟି ଆପଣ ଦେଖିପାରିବେ। ଆଜିର ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ଓ ଆଲୌକିକ ଶକ୍ତିର କୌଣସି ସ୍ଥାନ ନାହିଁ, କାରଣ ବିଜ୍ଞାନ ସର୍ବଦା ପ୍ରମାଣ ମାଗିଥାଏ। ଆଜିର ଯୁଗରେ ବିଜ୍ଞାନ ପାଖରେ ସବୁ ପ୍ରଶ୍ନର ଉତ୍ତର ଖୋଜିବାର ଶକ୍ତି ରହିଅଛି, କାରଣ ବିଜ୍ଞାନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରମାଣ ସହିତ ଦେଇଥାଏ। ତଥାପି ଏପରି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ବିଜ୍ଞାନ ଖୋଜିବାର ଆଜି ମଧ୍ୟ ଅସଫଳ ରହିଛି। ଏପରି ଏକ ପ୍ରଶ୍ନ ହେଉଛି ବରମୁଣ୍ଡା ଟ୍ରାଙ୍ଗେଲ୍। ଏହାକୁ ବରମୁଣ୍ଡା ଟ୍ରାଙ୍ଗେଲ୍ ବା ବରମୁଣ୍ଡା ତ୍ରିଭୁଜ ମଧ୍ୟ କୁହାଯାଏ। ଏହି ବରମୁଣ୍ଡା ଟ୍ରାଙ୍ଗେଲ୍ ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ। ଏହା ଏକ ଏପରି ସ୍ଥାନ ଯେଉଁଠାରେ ଆଜି ପର୍ଯ୍ୟନ୍ତ ଯେତେ ପାଣି ଜାହାଜ ଓ ଉଡ଼ାଜାହାଜ ଯାଇଛନ୍ତି, ସେଗୁଡ଼ିକ ଆଉ କେବେ ଫେରି ନାହାନ୍ତି। ବହୁ ଚେଷ୍ଟା କରି ମଧ୍ୟ ସେଗୁଡ଼ିକର ସନ୍ଧାନ ମିଳିପାରି ନାହିଁ। କିଛି ଲୋକ ଏହାକୁ ଏକ ଦୁଷ୍ଟ ଶକ୍ତିର ପ୍ରଭାବ ବୋଲି କହିଥାନ୍ତି ତ ଆଉ କିଛି ଲୋକ ଏହାକୁ ଏକ ସାମୁଦ୍ରିକ ଝଡ଼ ମଧ୍ୟ କହିଥାନ୍ତି। ଏହି ବରମୁଣ୍ଡା ଟ୍ରାଙ୍ଗେଲକୁ ନେଇ ଅନେକ ପୁସ୍ତକ ମଧ୍ୟ ଲେଖାଯାଇଅଛି ଓ ଏହାକୁ ନେଇ ସିନେମା ମଧ୍ୟ ନିର୍ମିତ ହୋଇଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏହି ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟ ବିଷୟରେ, ଯାହାକି ବହୁତ ଅଳ୍ପ ଲୋକ ଜାଣିଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହାର୍ଦ୍ଦିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡ଼ରେ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଅନେକ ସମୁଦ୍ର ଜାହାଜ ଓ ଉଡ଼ାଜାହାଜ ଅଦୃଶ୍ୟ ହୋଇଯାଇଛନ୍ତି, କିନ୍ତୁ ଆମେରିକାର ବୈଜ୍ଞାନିକମାନେ ଏହାକୁ ମାନିବାକୁ ନାରାଜ ଯେ ଏପରି ମଧ୍ୟ ହୋଇଥାଏ ଓ ଆମେରିକାର କୌଣସି ମାନଚିତ୍ର ବା ଭୂଗୋଳରେ ମଧ୍ୟ ଏହା ସ୍ଥାନ ପାଇନାହିଁ। କିନ୍ତୁ ଏପରି କିଛି ଡକ୍ୟୁମେଣ୍ଟ ଅଛି ଯେଉଁଥିରେ ଏପରି ଘଟଣାର ବିଷୟରେ ବର୍ଣ୍ଣିତ ହୋଇଛି। ବହୁ ବର୍ଷ ଧରି ଏହି ଟ୍ରାଙ୍ଗେଲଟି ବୈଜ୍ଞାନିକ ଓ ଐତିହାସିକମାନଙ୍କ ପାଇଁ ବହୁତ ବଡ଼ ରାଜ ହୋଇ ରହିଅଛି। ଯେତେବେଳେ କୌଣସି ଉଡ଼ାଜାହାଜ ଓ ସମୁଦ୍ର ଜାହାଜ ଏହି ଟ୍ରାଙ୍ଗେଲ ମଧ୍ୟ ଦେଇ ଗନ୍ତବ୍ୟସ୍ଥଳକୁ ଯିବା ସମୟରେ ଏହାର ରାଡାର ଓ ଦିଗମାପକ ଯନ୍ତ୍ର କାମ କରିନଥାଏ, ଯାହାଫଳରେ ସେଗୁଡ଼ିକ ରାସ୍ତା ନ ଜାଣିପାରି ଦୁର୍ଘଟଣାର ସମ୍ମୁଖୀନ ହୋଇଥାଇପାରନ୍ତି ବୋଲି ବୈଜ୍ଞାନିକମାନେ କହିଥାନ୍ତି। ଆଉ କିଛି ଲୋକ କହିଥାନ୍ତି ଯେ ଏହି ଟ୍ରାଙ୍ଗେଲ ମଧ୍ୟକୁ ପ୍ରବେଶ କରିଲେ ଜାହାଜର ଯାନ୍ତ୍ରିକ ତ୍ରୁଟି ହୋଇଥାଏ, ଫଳରେ ତାହା ଆଗକୁ ବଢ଼ି ନପାରି ସେଇଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ତ ଚାଲନ୍ତୁ ସେପରି କିଛି ଘଟଣା ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା କି ଏହି ଟ୍ରାଙ୍ଗେଲଟି ସୈତାନୀ ଟ୍ରାଙ୍ଗେଲ ନାମରେ ପରିଚିତ ହୋଇଅଛି। 500 ବର୍ଷ ଧରି ରହସ୍ୟମୟ ହୋଇ ରହିଥିବା ଏହି ଟ୍ରାଙ୍ଗେଲ ବିଷୟରେ ଦୁନିଆକୁ ସର୍ବପ୍ରଥମେ ଆମେରିକାକୁ ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ କହିଥିଲେ। କଲମ୍ବସ୍ ହେଉଛନ୍ତି ସର୍ବପ୍ରଥମ ନାବିକ ଯାହାଙ୍କର ସାମନା ବରମୁଣ୍ଡା ଟ୍ରାଙ୍ଗେଲ ସହିତ ହୋଇଥିଲା। କଲମ୍ବସ୍ଙ୍କ କହିବା ଅନୁସାରେ ଯେତେବେଳେ ତାଙ୍କ ସମୁଦ୍ର ଜାହାଜ ବରମୁଣ୍ଡା ଟ୍ରାଙ୍ଗେଲ ମଧ୍ୟକୁ ପ୍ରବେଶ କରିଥିଲା, ସେତେବେଳେ ତାଙ୍କ ଦିଗସୂଚକ ଯନ୍ତ୍ରଟି କାମ କରିବା ବନ୍ଦ କରିଦେଲା, ଯାହାଫଳରେ ଆକାଶରେ ଏକ ରହସ୍ୟମୟ ଶକ୍ତିଶାଳୀ ବିଜୁଳି ଆଲୋକ ଦେଖାଦେଲା, ଯାହାକି ସିଧା ସମୁଦ୍ର ମଧ୍ୟରେ ପଡ଼ିଥିଲା। ଏହା କଲମ୍ବସ୍ ଲେଖିଥିବା ପୁସ୍ତକରେ ବର୍ଣ୍ଣିତ ହୋଇଅଛି। ଏହି ଘଟଣାକୁ କିନ୍ତୁ ଆଧୁନିକ ଯୁଗରେ ବୈଜ୍ଞାନିକମାନେ ମାନିବାକୁ ନାରାଜ। ତ ଚାଲନ୍ତୁ ଏହିପରି ଆଉ କେତେକ ଘଟଣା ବିଷୟରେ ଆଲୋଚନା କରିବା। 5 ନଭେମ୍ବର 1872ରେ ଏହି ଜାହାଜ ନ୍ୟୁୟର୍କରୁ ଜେନିଓକୁ ଯାଇଥିଲା, କିନ୍ତୁ ତାହା କେବେ ପହଞ୍ଚି ପାରିନଥିଲା। କିନ୍ତୁ ତାହାର ଠିକ୍ ଏକ ମାସ ପରେ 5 ଡିସେମ୍ବର 1872ରେ ଏହି ଜାହାଜ ଆଟଲାଣ୍ଟିକ୍ ମହାସାଗରରେ ସନ୍ଧାନ ମିଳିଥିଲା, କିନ୍ତୁ ସେଥିରେ ଜଣେ ହେଲେ ବି ବ୍ୟକ୍ତି ନଥିଲେ। ଜାହାଜ ମଧ୍ୟରେ କୌଣସି ଭଙ୍ଗାରୁଜା ମଧ୍ୟ ହୋଇନଥିଲା, କିନ୍ତୁ ଏଥିରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତି କୁଆଡ଼େ ଚାଲିଗଲେ ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଆମେରିକା ନୌସେନାରେ ଫ୍ଲାଇଟ୍ 19ର 5ଟି ଯୁଦ୍ଧ ବିମାନ 5 ଡିସେମ୍ବର 1947ରେ 14 ଜଣ ସୈନିକଙ୍କୁ ନେଇ ଏହି ଟ୍ରାଙ୍ଗେଲ ଉପର ଦେଇ ଉଡ଼ାଣ କରିଥିଲା, କିନ୍ତୁ ଏହି ସମସ୍ତ ସୈନିକ କେବେ ଆଉ ଫେରି ନାହାନ୍ତି। ଏହାପରେ 13 ଜଣ ସଦସ୍ୟଙ୍କୁ ନେଇ ଫ୍ଲାଇଟ୍ 19କୁ ସନ୍ଧାନ କରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ସେଠାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଗଲେ। ଏହିପରି ଗୋଟାଏ ପରେ ଗୋଟାଏ ଜାହାଜ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ଗୁଡ଼ିକୁ ଦୁନିଆରେ ସେତେବେଳେ ଜଣାପଡ଼ିଲା, ଯେତେବେଳେ କି 1950 ମସିହାରେ ଏହା ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏହାପରେ ଅନେକ ଲେଖକ ଏହି ଟ୍ରାଙ୍ଗେଲକୁ ନେଇ ଅନେକ ପୁସ୍ତକ ପ୍ରକାଶ କଲେ। ଫଳରେ ଏହି ଟ୍ରାଙ୍ଗେଲ ବିଷୟରେ ପ୍ରତ୍ୟେକ ଲୋକ ଜାଣିବାକୁ ପାଇଲେ। ଏହି ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ ଅନେକ ପ୍ରକାରର ରିସର୍ଚ୍ଚ କରି ଜଣାପଡ଼ିଲା ଯେ ଲୋକମାନେ ଏହି ଟ୍ରାଙ୍ଗେଲର ବିଷୟରେ ଅନେକ ମନଗଢ଼ା କାହାଣୀମାନ ବର୍ଣ୍ଣନା କରିଅଛନ୍ତି। କିଛି ଲୋକ ଏହି ଘଟଣା ଗୁଡ଼ିକୁ କୌଣସି ଆଲୌକିକ ଘଟଣା କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି। ଆଉ କିଛି ଲୋକ ଏହି ଟ୍ରାଙ୍ଗେଲ ଭଳି ଏକ ସ୍ଥାନ ଅଛି ବୋଲି ମଧ୍ୟ ବିଶ୍ୱାସ କରିନଥାନ୍ତି। ବୈଜ୍ଞାନିକ ଓ ଐତିହାସିକମାନେ କୁହନ୍ତି ଯେ ଏହିପରି ପ୍ରାକୃତିକ ରହସ୍ୟ ଗୁଡ଼ିକ ବିଷୟରେ ଜାଣିବା ବହୁତ କଷ୍ଟକର, କାରଣ ଏପରି ଘଟଣା ଗୁଡ଼ିକ କୌଣସି ସତ୍ୟତା ପ୍ରମାଣ ନଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଏତିକି। ଏହି ଏପିସୋଡ଼ଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଓ ଏପରି ଆହୁରି ଅନେକ ରହସ୍ୟମୟ ସ୍ଥାନ ବିଷୟରେ ଜାଣିବାକୁ ଚାହୁଁଥିଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ।